ନମସ୍କାର, ମୁଁ ନିଶାନ୍ତ ରାଜ ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକର ମୁଁ ସପ୍ତମ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି ଆପଣମାନଙ୍କୁ ଏକ ପ୍ରାକୃତିକ ସୂଚକକୁ ପରୀକ୍ଷା ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଏହି ପ୍ରାକୃତିକ ସୂଚକକୁ ନେଇଛି। ଏହି ପ୍ରାକୃତିକ ସୂଚକଟି ଲାଲ ମନ୍ଦାରର ପାଖୁଡ଼ା ଗୁଡ଼ିକରୁ ପ୍ରସ୍ତୁତ କରିଛି। ପ୍ରଥମେ ମୁଁ ଏକ ଦ୍ରବଣ ନେଇଛି, ଏହା ବର୍ଣ୍ଣହୀନ। ମୁଁ ଏହି ପ୍ରାକୃତିକ ସୂଚକଟିକୁ ଆ ଦେହରେ ମିଶାଇବା ଫଳରେ ଦେଖିବା ଆର ପରିବର୍ତ୍ତନ କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, ଏହି ଦ୍ରବଣଟି ଗୋଲାପୀ ରଙ୍ଗ ହୋଇଯାଇଛି। କ'ଣ କହିବି? ବର୍ତ୍ତମାନ ମୁଁ ଦ୍ୱିତୀୟ ପରୀକ୍ଷଣ ପାଇଁ ଏହି ଦ୍ରବଣଟିକୁ ନେଇଛି। ଆପଣମାନେ ଦେଖିପାରୁଥିବେ, ଏହି ଦ୍ରବଣଟିର ରଙ୍ଗ ଧଳା ଅଟେ। ଏହି ଦ୍ରବଣରେ ମୁଁ ଏହି ପ୍ରାକୃତିକ ସୂଚକଟିକୁ ମିଶାଇବାକୁ ଯାଉଛି। ଦେଖିବା ଏହି ଦ୍ରବଣର କି ରଙ୍ଗ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଏହି ଦ୍ରବଣଟି ସବୁଜ ରଙ୍ଗ ଧାରଣ କଲା। ଆମେ ବର୍ତ୍ତମାନ ଦୁଇଟି ପରୀକ୍ଷଣକୁ ଦେଖିବା। ପ୍ରଥମ ଦ୍ରବଣଟିର ରଙ୍ଗ ଗୋଲାପୀ ରଙ୍ଗ ଓ ଦ୍ୱିତୀୟ ଦ୍ରବଣଟିର ରଙ୍ଗ ସବୁଜ ରଙ୍ଗ। କାହିଁକି ଏମିତି ହେଲା? ପ୍ରଥମ ଦ୍ରବଣଟି ଅମ୍ଳୀୟ ହୋଇଥିବାରୁ ଏହା ଗୋଲାପୀ ରଙ୍ଗ ଧାରଣ କଲା। ଦ୍ୱିତୀୟ ଦ୍ରବଣଟି କ୍ଷାରୀୟ ହୋଇଥିବାରୁ ଏହା ସବୁଜ ରଙ୍ଗ ଧାରଣ କଲା। ବର୍ତ୍ତମାନ ଆମେ ଜାଣିଲୁ ଯେ ଏହି ପ୍ରାକୃତିକ ସୂଚକ ମନ୍ଦାର ଫୁଲଟିର ଦ୍ରବଣ ଅମ୍ଳୀୟ ଦ୍ରବଣ ଓ କ୍ଷାରୀୟ ଦ୍ରବଣକୁ ଚିହ୍ନଟ କରିବାରେ ସହାୟକ ହେଲା। ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ପରୀକ୍ଷଣଟି ଭଲ ଲାଗିଥିବ। ଆପଣ ଏହି ପରୀକ୍ଷଣକୁ ଘରେ ପରୀକ୍ଷା କରି ନିଜେ ଜାଣିପାରିବେ। ଧନ୍ୟବାଦ, ନମସ୍କାର।